प्रथमे प्ले स्टोर खोलिबे, चलंतु प्ले स्टोर खोलिबे। प्ले स्टोर खोलला परे सर्च ऑप्शन रे दीक्षा लिखी सर्च करिबा, दीक्षा DIKSHA दंतु प्रथम पळ आसला दीक्षा। ए ऐप टी कन्फर्म करिया पई तळ को जिबा, देखंतु रेटिंग 4.4 अछि एवं हर डाउनलोड्स 10 मिलियन डाउनलोड्स होई छि। इंस्टॉल ऊपर क्लिक करंतु, इंस्टॉल आरंभ हो गला, डाउनलोड चल छि। देखंतु डाउनलोडिंग हो गला एवं इंस्टॉलिंग चली छि। इंस्टॉल हला परे आपण ऐप टी को ओपन करिवे, देखंतु ओपन को आसी ओपन ऊपर क्लिक करंतु। एमती किछ आपण सामना रे इंटरफेस आछ आपण मोबाइल स्क्रीन ऊपर दीक्षा लिखाई थे लोग देखु, तो लैंग्वेज चूज कर लैंग्वेज ओडिया रे चूज करंतु। सब रीजनल लैंग्वेज गुड़ाक अच्छी किंतु आपण जेहेतु ओडिसा बिलोंग्स करछंती तो ओडिया को चूज करंतु, ओडिया लिखि सबमिट करंतु। लिखंतु दीक्षा को स्वागत, आपण जाने आपण जदि जाने शिक्षक जाले शिक्षक मारी सबमिट करिवे। सबमिट कला परे स्टेट बोर्ड चूज करिवे, स्टेट बोर्ड जेहेतु ओडिसा तो ओडिसा स्टेट बोर्ड ओडिसा ओडिसा ऊपर क्लिक करंतु। तापरे माध्यम चूज करंतु, माध्यम आपण ओडिया इंग्लिश हिंदी जे कोनो से माध्यम नै पारे किंतु जेहेतु आमे ओडिया तो ओडिया ले ओडिया ऊपर आमे चूज करले। तो श्रेणी श्रेणी आपण 1-5 जेहेतु आम प्राइमरी टीचर तो 1-5 किंबा जे कोनो से गुटे क्लास नेले भी चलिबो। तो 1-5 लेखि जे 1-5 ऊपर है टिक मारी सबमिट कल हम कि गोटे क्लास भी नियंतु, गोटे क्लास नेली। देखु अपडेट चलती आपण का अवस्थिति एमती आपण का अवस्थिति लेखि एम कि आसो जोड़ी की स्टेट थी आउ डिस्ट्रिक्ट थी ये कटक अच्छी किंतु मु जेहेतु गंजाम तो गंजाम सिलेक्शन करी अपडेट सबमिट करूँ। हाँ देखु आप ऐप भितर को पलैसले क्रस क्रस मार्क उपर चिन्ह करंतु, एटा ओमिट हो जीवो। देखंतु राइट साइड कॉर्नर तल को प्रोफाइल उपर क्लिक करंतु, प्रोफाइल उपर क्लिक कले एमती किछ आसीबो गेस्ट, आपण एगुडा को निजे संशोधन करिया पड़ियो। गेस्ट बदल रे आपण निजे नाम लेखिबे, आपणंकर आपण जने छात्र किंबा शिक्षक ना अन्य जे कोनो से तीन डार गोटिए नेबे, जेहेतु आपण जने शिक्षक उपर क्लिक करी सबमिट करंतु। परवर्ती स्टेज रे नाम चेंज करिवे, नाम चेंज कला परे देखंतु नाम चेंज चली, तो नाम चेंज परे स्टेट ओडिशा जेतु ऑटोमेटिक आसथिबो एगुडा मैंडेटरी, तो लेख माने आपण एगुडा को छाड़ी पारिबेनी। तो लास्ट देखंतु शेषर अछि विषय, आपण को विषय को ट्रेनिंग नेबा को चाहुचंदी से विषय गुडा को ऊपर टिक देबे एवं सबमिट करियो, सबमिट करिवे। सबमिट कला परे आपण सामना रे एमिति किछ इंटरफेस आसीबो, देखंतु तल को स्क्रोल करंतु। देखंतु सेगुडी को सबमिट कला परे लॉगिन ऑप्शन आसीगला, तो लॉगिन जेहेतु आपण फर्स्ट टाइम आछंती तो लॉगिन बदल रे रजिस्टर करिवे, रजिस्टर ऊपर क्लिक करंतु। रजिस्टर क्लिक कला परे एमती किछ इंटरफेस आप मोबाइल रे आसीबो, तो देखंतु सिलेक्ट ईयर ऑफ बर्थ, तो आपण ईयर ऑफ बर्थ अनुसार क्लिक करिवे सेठारे चूज करंतु एवं ता परवर्ती स्टेज रे नेम चूज करंतु, आपण को नेम दियंतु। ता परवर्ती स्टेज रे मोबाइल नंबर किबा ईमेल आईडी
ଯେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦୁଇଟାରୁ ଗୋଟେ ଦେବେ, ମୋବାଇଲ୍ ଦିଅନ୍ତୁ, ମୋବାଇଲ୍ଟା ସହଜ ହେବ। ତ ମୋବାଇଲ୍ ନମ୍ବର ଦେଲେ ଦେଇ ସାରିଲା ପରେ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ ଦେବେ, ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଟିକ୍ ଦେବେ। ଟିକ୍ ମାର୍କ ଦେଲା ପରେ ତଳେ ରେଜିଷ୍ଟର ଅଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ କିଛି କ୍ୟାପ୍ଚା ଆସିବ, ସେଗୁଡ଼ିକ ପିକ୍ଚର୍ କ୍ୟାପ୍ଚା, ଏଗୁଡ଼ିକୁ ମ୍ୟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ ଟ୍ୟାକ୍ସି ଚିତ୍ରଟାକୁ, ଯେଉଁ ଯେଉଁ ଚିତ୍ରରେ ଟ୍ୟାକ୍ସି ଅଛି ତାକୁ ମ୍ୟାଚ୍ କରିବାକୁ ପଡ଼ିବ, ଟିକ୍ ଚିହ୍ନ ଦେବାକୁ ପଡ଼ିବ, ଭେରିଫାଇ ହେବେ। ଯଦି ପ୍ରଥମ ଚିତ୍ରଟା ଯଦି ଭୁଲ ହୋଇଗଲା ତାହେଲେ ସେକେଣ୍ଡରେ ଗୋଟେ ଚିତ୍ର ଅଟୋମେଟିକ୍ ପଳେଇ ଆସିବ। କ୍ୟାପ୍ଚା ସରିଲା ପରେ ଆପଣଙ୍କୁ ଫୋନ୍ ନମ୍ବରକୁ ଗୋଟେ ଓଟିପି ଆସିବ, ସେ ଓଟିପିଟା ସବମିଟ୍ କଲା ପରେ ପୁଣି ସକ୍ସେସଫୁଲ୍ ହୋଇକି ସାଇନ୍ ଅପ୍ ହେବ। ପୁଣି ଆପଣ ୟୁଜର୍ ଆଇ ଡ଼ି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ ଲଗ୍ଇନ୍ ହେଲା ପରେ ଏମିତି କିଛି ଆପଣ ମୋବାଇଲ୍ ଇଣ୍ଟରଫେସ୍ ଆସିବ। ତ ସବମିଟ୍ କଲା ପରେ ଏଇଭଳି ଆପଣ ମୋବାଇଲ୍ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପ୍ଟିକୁ ଆମେ ସବୁ ପ୍ରସ୍ତୁତ କରୁଛୁ। ଦୟାକରି ଅପେକ୍ଷା କରନ୍ତୁ, ଏମିତି କିଛି ଆସିବ ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କୁ ବୋର୍ଡ଼ ଚୁଜ୍ କରିବେ, ଷ୍ଟେଟ୍ ବୋର୍ଡ଼, ଆମ ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ ବୋର୍ଡ଼, ତ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡରେ ମାଧ୍ୟମ ଚୁଜ୍ କରନ୍ତୁ, ମାଧ୍ୟମ ଇଂଲିଶ, ହିନ୍ଦୀ, ଓଡ଼ିଆ, ଯେହେତୁ ଓଡ଼ିଆ ଓଡ଼ିଆ ଚୁଜ୍ କଲି। ଶ୍ରେଣୀ ଆପଣ 1ରୁ 5 ନେଇପାରିବେ, ଯେକୌଣସି ଗୋଟେ ବି ନେଇପାରିବେ। ତ ମୁଁ ଏଠାରେ କ୍ଲାସ୍ 5 ନେଲି ଏବଂ ସବମିଟ୍ କଲା ପରେ ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କ ଅବସ୍ଥିତି ବା ଲୋକେସନ୍, ତ ମୁଁ ଆମର ଲୋକେସନ୍ ଓଡ଼ିଶା ଆଉ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ସବମିଟ୍ କରନ୍ତୁ, ତାପରେ ଆମେ ଦେଖନ୍ତୁ ରାଇଟ୍ ସାଇଡ଼୍ ତଳ କର୍ଣ୍ଣର୍ ଗଲେ ପ୍ରୋଫାଇଲ୍ ଅପ୍ସନ୍ ଅଛି, ସେ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ସଂଶୋଧନ କରନ୍ତୁ ଓ ନିଜ ବିବରଣୀ ଜଣାନ୍ତୁ। ତ ପ୍ରଥମେ ସଂଶୋଧନ କରିବା, ସଂଶୋଧନ ତ କରିବାନି, ଆମେ ନିଜର ଇମେଲ୍ ଆଇଡ଼ି ଆଉ ଫୋନ୍ ନମ୍ବର, ଅଲ୍ଟରନେଟ୍ ଫୋନ୍ ନମ୍ବର ଯୋଗ କରିବା। ତ ପ୍ରଥମେ ଇମେଲ୍ ଆଇଡ଼ି ଲେଖନ୍ତୁ, ଏଇ ଇମେଲ୍ ଆଇଡ଼ିଟି ଦେଲା ପରେ ଆପଣଙ୍କ ଇମେଲ୍କୁ ଗୋଟେ ଓଟିପି ଯିବ, ସେ ଓଟିପିଟା ପୁଣି ଏଠାରେ ପୁଟ୍ କରିବାକୁ ପଡ଼ିବ। ପ୍ରଥମ ଦେଖନ୍ତୁ ଏଇ ଇମେଲ୍ ଆଇଡ଼ିକୁ ଗୋଟେ ଓଟିପି ଯାଇଛି, ତ ଆମେ ଓଟିପିଟାକୁ ଖୋଜିବା। ଚାଲନ୍ତୁ ଜିମେଲ୍କୁ ଯିବା, ଜିମେଲ୍ କଲା ପରେ ଦେଖନ୍ତୁ ରିଫ୍ରେଶ୍ ଦେବେ, ତ କରେଣ୍ଟ ଓଟିପି ଆସିବ। ଦେଖନ୍ତୁ ପଳେଇ ଆସିଛି ଏଥିରେ ରିଫ୍ରେଶ୍, ଯଦି ଆସିନଥିବ ତାହେଲେ ରିଫ୍ରେଶ୍ ମାରିଲା ପରେ ପଳେଇ ଆସିବ ଓଟିପିଟା। ତ ଓଟିପି ମନେ ରଖିଦିଅନ୍ତୁ, ତାପରେ ମିନିମାଇଜ୍ କରି ଚାଲନ୍ତୁ ଦୀକ୍ଷା ଆପ୍କୁ, ଓଟିପି ନିଜର ଓଟିପି ଦିଅନ୍ତୁ, ଓଟିପି ଲେଖି ସାରିଲା ପରେ ସବମିଟ୍ କରନ୍ତୁ। ଅପଡ଼େଟ୍ ଚାଲିଛି, ଦେଖନ୍ତୁ ଆପଣଙ୍କର ଇମେଲ୍ ଅପଡ଼େଟ୍ ହୋଇଗଲା। ତାପରେ ଆପଣଙ୍କର ଅଲ୍ଟରନେଟ୍ ରିକଭରି ଫୋନ୍ ନମ୍ବର ଦରକାର, ତ ରିକଭରି ଇମେଲ୍ କିମ୍ବା ଫୋନ୍ ନମ୍ବର ଦୁଇଟାରୁ ଗୋଟେ ଦିଅନ୍ତୁ, କିନ୍ତୁ ଫୋନ୍ ନମ୍ବରଟା ଦିଅନ୍ତୁ। ମୁଁ ମୋ ଫୋନ୍ ନମ୍ବର ଦେଲି, ରିକଭରି ଫୋନ୍ ନମ୍ବର, ଯଦି ଆପଣ ପାସୱାର୍ଡ଼ କି କୌଣସି ଭୁଲ ହୋଇଗଲା, ଲଗ୍ ଆଉଟ୍ ହୋଇଯାଇଛି ତ ଭୁଲି ଯାଇଛନ୍ତି, ତାହେଲେ ଏଇ ମୋବାଇଲ୍ ନମ୍ବରଟା ଆପଣଙ୍କୁ ସାହାଯ୍ୟ କରିବ ଲଗ୍ଇନ୍ କରିବା ପାଇଁ। ଦେଖନ୍ତୁ ତାପରେ ଆସିବେ ମୋ ବିବରଣୀ, ମୋ ବିବରଣୀକୁ ଗଲେ ପ୍ରଥମେ ଆସିବ IMI ଷ୍ଟୁଡ଼େଣ୍ଟ ୟା ଟିଚର୍, ତ ଟିଚର୍ ଉପରେ କ୍ଲିକ୍ କଲି, ତାପରେ ଷ୍ଟେଟ୍ ଓଡ଼ିଶା ଉପରେ କ୍ଲିକ୍ କରିବି। ଦେଖନ୍ତୁ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ, ପରବର୍ତ୍ତୀ ଷ୍ଟେଜ୍ରେ କେତେଗୁଡ଼ିଏ ଏମ୍ପ୍ଟି ଫିଲ୍ଡ ଆସିବ, ଯଥା ବିଦ୍ୟାଳୟର ନାମ, ଆପଣ ବିଦ୍ୟାଳୟର ନାମ ସେଠି ଲେଖିବେ ଏବଂ ସେ ବିଦ୍ୟାଳୟର UDIS କୋଡ଼୍ ଦେବେ। UDIS କୋଡ଼୍ ଦେଲା ପରେ ଟିଚର୍ ଆଇ ଡ଼ି ଗୋଟେ ଥାଏ, ଯେଉଁଟାକି ଏବେ ଦେଖନ୍ତୁ ବିଦ୍ୟାଳୟର ନାଁ ଲେଖିଲେ, ବିଦ୍ୟାଳୟର ନାମ, ତାପରେ ଦେଖନ୍ତୁ ସେଇ ବିଦ୍ୟାଳୟର UDIS କୋଡ଼୍ ଦେବେ। UDIS କୋଡ଼୍ ଦେଲା ପରେ ଆପଣଙ୍କ ବା ଟିଚର୍ ସେଇ ଟିଚର୍ଙ୍କର ଗୋଟେ ଆଇଡ଼ି ଥାଏ, ଯେଉଁଟାକି ଯଦି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୋଇ ହୋଇଥାଏ ତାହେଲେ CM,
ଯଦି ରେଗୁଲାର ଇଣ୍ଟର ରେଗୁଲାର ସର୍ଭିସ କ୍ୟାଣ୍ଡିଡେଟ୍ ହୋଇଥାଏ ତାହେଲେ RM ଲେଖାଯିବ ରେଗୁଲାର। ତ ମୁଁ ଯେହେତୁ ମୁଁ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ତ CM କଣ୍ଟ୍ରାକ୍ଚୁଆଲ ମେଲ୍, ତାପରେ ନିଜର ଡେଟ୍ ଅଫ୍ ବାର୍ଥ, ତାପରେ ଡେଟ୍ ଅଫ୍ ଜଏନିଂ, ଏ ଦୁଇଟାକୁ ଆଟାଚ୍ କରିଦେଲା ପରେ ମଝିରେ କୌଣସି ସ୍ପେସ୍ ଦେବେନି, ସେଇଟା ହେଉଛି ଆପଣଙ୍କ ଟିଚର୍ ID। ଯଦି ଏଥିରେ ଜଣେ ରେଗୁଲାର ଟିଚର୍ ହୋଇଥାନ୍ତେ ମେଲ୍ ହୋଇଥାନ୍ତେ ତାହେଲେ RM ଲେଖା ହୋଇଥାନ୍ତା, ଯଦି ଫିମେଲ୍ ହୋଇଥାନ୍ତେ ରେଗୁଲାର ଟିଚର୍ ଫିମେଲ୍ ଯଦି ସେଠି RF ଲେଖା ହୋଇଥାନ୍ତା, ଯଦି କଣ୍ଟ୍ରାକ୍ଚୁଆଲ ଫିମେଲ୍ ହୋଇଥାନ୍ତା CF ଲେଖା ହୋଇଥାନ୍ତା। ତ ତା ଅନୁସାରେ ଆପଣ ପରିବର୍ତ୍ତନ କରିବେ ଓ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ ଦେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ ଆପଣଙ୍କର ପ୍ରୋଫାଇଲ୍ ସମ୍ପୂର୍ଣ୍ଣ ଷ୍ଟାଟସ୍ ପେଣ୍ଡିଂ ଅଛି, କିଛି ଷ୍ଟାଟସ୍ ପେଣ୍ଡିଂ ଉପରେ ଆପଣ କିଛି ଧ୍ୟାନ ଦେବା ଆବଶ୍ୟକ ନାହିଁ, ତା ଅଟୋମେଟିକ୍ ଷ୍ଟାଟସ୍ ଆପ୍ରୁଭ୍ ହୋଇଯିବ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏଇ ଟ୍ରେନିଂକୁ ଅଧିକ ବା ସ୍ପେଶାଲ୍ ଆଟେନସନ୍ ଦେବେ ବା ଧ୍ୟାନ ଦେବେ, କାରଣ ଏଇ ଟ୍ରେନିଂ ସରିଲା ପରେ ଫେବୃଆରୀ ମାସରେ ଏଥିପାଇଁ ଗୋଟିଏ ଏକ୍ଜାମ୍ ହେବାର ଅଛି, ଯେଉଁଥିରେ ଆପଣଙ୍କୁ 50% ମାର୍କ ରଖିବାକୁ ପଡ଼ିବ। ଏହା ମଣ୍ଡେଟୋରୀ ରଖାହୋଇଛି, ଯଦି ଫେଲ୍ ହୁଏ ତା ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେବ କି ଜଣାପଡ଼ିନି, କିନ୍ତୁ ଆପଣଙ୍କୁ 50% ମାର୍କ ନ ରଖିଲେ ଫେଲ୍ ହେବାର ସମ୍ଭାବନା ଅଧିକ। ଯଦି ଫେଲ୍ ହୁଏ ହୁଏତ ଆପଣଙ୍କର ଯଦି ରେଗୁଲାର ଟିଚର୍ ଇନକ୍ରିମେଣ୍ଟ ବନ୍ଦ ହୋଇପାରେ କି ଦରମା ହେଲ୍ଡ ଅପ୍ ହେବାର ଚାନ୍ସେସ୍ ଅଧିକ।